ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠ ଗାଁର 13 ବର୍ଷର କୁନିପୁଅ ଜଗନ୍ନାଥ ପ୍ରଧାନ ଜନ୍ମ ପରଠୁ ଏକ ଅଭିଶପ୍ତ ଜୀବନ କାଟୁଛି ଜଗା। ପୁରା ଶରୀରର ଚର୍ମ କୁଣ୍ଡେଇ ହେବା, ଝଡ଼ିବା ସାଙ୍ଗକୁ ଚର୍ମ ଧୂଡ଼ୁଧୁଡ଼ୁ ହୋଇଯାଉଛି। ତା ସାଙ୍ଗକୁ ଦୁଇ କୁନି ଆଖିରୁ ପାଣି ଅନବରତ ବୋହି ଚାଲିଛି। ଏଭଳି ଅସହ୍ୟ ବେଦନାରେ ଜୀବନ କାଟୁଛି ଜଗା। 2019 ମସିହାରେ ଅର୍ଗସରେ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା, ଆଉ ପରେ ରାଜ୍ୟ ଏବଂ ଜାତୀୟ ସ୍ତରର ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଜଗା। ଫଳରେ ପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଜଗାକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ମିଳିଥିଲା। କିଛିଦିନ ପାଇଁ ଜଗା ଭଲ ମଧ୍ୟ ହୋଇଥିଲା, ହେଲେ କରୋନା ପରଠୁ ଚିକିତ୍ସା ନ ମିଳିବାରୁ ଜଗାର ଅବସ୍ଥା ପୂର୍ବଭଳି ହୋଇଗଲାଣି। ବାପା ମାଙ୍କ ପାଖେ ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ପୁଣି ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ସେମାନେ। ସବୁଠାରେ ଭଲ ହେଇଯାଇଥିଲା, ଆଉ ଥରେ ଏମିତି ହେଇଗଲା। ଆଜ୍ଞା କୁଣ୍ଡେଇ ନାଗୁଛି, ସରକାର ସାହାଯ୍ୟ କରିବା ଟିକେ କହିବା। ଜନ୍ମ ହେବାର ଘଡ଼ି ହୁଏ ରୋଗ ହେଉଛି, କେତେ ଦେଖା ଦେଖି ସବୁ ଦେହ ଯାକ ଜରି ଭଳିଆ ହେଇଯାଉଛି, ଜରି ହେଇକିରି ସବୁ ଫାଟିଯାଉଛି, ଫାଟିକିରି ସବୁ ଏମିତି ସର ସରା ହେଇକିରି ଚମଡ଼ା ବାହାରୁଛି। ଆଉ କେତେ ଦେଖା ଦେଖି କଲୁଣି ଆମର ଛୋଟିଆ ଛୋଟିରେ, ଆଉ ଦେଖିବାକୁ ଉପରକୁ ବଳ ନାହିଁ। କଲେକ୍ଟର ଦେଇଥିଲେ, ବିଡିଓ ଦେଇଥିଲେ, ଗଲୁ ଜଏନ୍ ହେଲୁ। ଜଏନ୍ ହେଇକିରି 10 ଦିନ ରହିଲୁ, ଆଇଲୁ ହେରି। ଆଉ ଥରେ 24ରେ କହିଥିଲେ ଗଲୁ, ଡାକ୍ତର ପାଖକୁ ଛାଡ଼ିଲେନି କି ଡାକ୍ତର ଦେଖା ନାହିଁ। ସେଇଠୁ ବିଜାର ହେଇକିରି ଆଇଲୁ ହେରି, ଆଇକିରି ବରହମ୍ପୁରରେ ରାତି ରହିଲୁ, ରାତି ରହିକି ସକାଳୁ ଆଇଲୁ ହେରି। ଜଗାର ଚିକିତ୍ସା ପାଇଁ ବାପା ମା ଦୁହେଁ ସବୁ ପ୍ରକାରର ଚେଷ୍ଟା କରିସାରିଲେଣି। ଯେତିକି ପାଖରେ ସମ୍ବଳ ଥିଲା ସବୁକିଛି ସାରିଦେଇଛନ୍ତି, ହେଲେ ପୁଅର ରୋଗ ଭଲ ହେଉନାହିଁ। ଏମିତିକି ଜଗାର ଦେହରେ ଲାଗୁଥିବା ମେଡିସିନ୍ ମଧ୍ୟ ଜିଲ୍ଲାର କୌଣସି ଅଞ୍ଚଳରେ ମିଳୁନାହିଁ, ଯାହାକୁ ନେଇ ଚିନ୍ତାରେ ପରିବାର। ଅନ୍ୟପଟେ ଜଗାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହା ଗୋଟିଏ ବିରଳ ରୋଗ, ତେଣୁ ଜଗାକୁ ଆଗକୁ ରାଜ୍ୟ ବାହାର ଅର୍ଥାତ୍ ବାଙ୍ଗାଲୋର ନେବାକୁ ଯୋଜନା ପ୍ରସ୍ତୁତ ହେଉଛି। ତାର ତ ଜନ୍ମରୁ ଏମିତି ଆଗା ଆଘର ଛୁଆମାନେ ସବୁ ଏମିତି ହେଇଥିଲେ, ମଝିରେ ଯୋଡ଼େଇ ଭଲ ହେଲେ, ଆଉ ଥରେ ତ ଏଇଟା ସାଉଣ୍ଡଟା ଏମିତି ହେଲା। ନେଲୁଗୁରୁ ଏନିସ୍ ବାଲା ନା କେମିତି ସବୁ ନେଇଥିଲେ, ନେଲୁଗୁରୁ ସରକାର ତରଫରୁ ସେ ଏମିସିକି ଧରି ଗଲେ, ଗଲୁଗୁରୁ ଭଲ ହେଲା। ତାଙ୍କେ ଆଉ ଥରେ କହିଲେ 24 ତାରିଖରେ ଆସିବ, ଆଙ୍କେ 24ରେ ଧରିଗଲେ, 24ରେ ଧରିଗଲୁରୁ ଆଉ ସେ ଡାକତର ପାଖରେ ଆଙ୍କେ ଭେଟି ପାରିଲେନି। କାହାକୁ ହେଲେ ପଚାରିଲୁରୁ ଏ ଦିଦିମାନେ କିଏ କିଛି କହିଲେନି, ନ କହିଲୁଗୁରୁ ରାତ୍ର ହେଇଗଲା, ପଳେଇ ଆସିଲେ ବରହମପୁରରେ ରାତି ରହିଲେ। ସକାଳୁ ଆଉ ଥରେ ସେ ପିଲାକୁ ଧରି ଆସିଲେ, ଆଉ ସେ ପିଲା ସେମିତି ଆଗା ଆଉ ଥରେ ପୁରା ହେଇଗଲା। ହେଇକିରି ସେଇ ସିନ୍ଧି କାନ୍ଦୁଛି, ସେଇ କାଟୁଛି ବୋଲି ହେଉଛି, ସେଇ ଧିଅ ମୁଣ୍ଡ ସବୁ ସିନ୍ଧି ଆଗା ବେଶୀ ଆଗା ଅତିରିକ୍ତ ଆଗା ହେଇଛି ଆହୁରି। ଆଉ ସରକାର ଯଦି ସାହାଯ୍ୟ ହେଲେ ସେ ପିଲା ମଣିଷ ହବ ପରା ଲିରି ଆଶା ଗୋଟେ ଆଗା। ଆଉ ମେଡିସିନ୍ ବହୁତ ରେୟର୍, ତ ବେଙ୍ଗଲୋରରେ ୱି ଗେଟ୍ ୱାନ୍ କ୍ଲ୍ୟୁ କି ଆମେ ତାକୁ ବେଙ୍ଗଲୋରକୁ ସେଠି ଡକ୍ଟର ସାଙ୍ଗେ ଆମେ ସମ୍ପର୍କରେ ରହୁଛୁ, ଆଉ ସାର ଯେଉଁ ସ୍କିନ୍ ଡିସିଜ୍ କ୍ୟୁର୍ କରିବା ପାଇଁ ସେ ଏରିଆର ଯେଉଁ ଏକ୍ସପର୍ଟିଜ୍ ଅଛନ୍ତି ତାଙ୍କ ସହ ଏବେ 1-2 ଦିନ ଭିତରେ ଆମର କଣ୍ଟାକ୍ଟ ହେବ, ତାପରେ ତାଙ୍କ ସିଫ୍ଟିଂର ବ୍ୟବସ୍ଥା କରାଯିବ। ତ ମେଡ଼ିକାଲି କେମିତି ତାକୁ ହେଉଛି ମୁଁ ତା ଉପରେ କହିପାରିବି ନାହିଁ, ବଟ୍ ତାକୁ ଭଲ ଚିକିତ୍ସା ଦେବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଚେଷ୍ଟା କରିବୁ। ଖେଳକୁଦ ବୟସରେ ଅସହ୍ୟ ଯନ୍ତ୍ରଣା, ତାହା ପୁଣି ଏଭଳି ବିରଳ ରୋଗ ପାଇଁ ଜଗାର ଚିକିତ୍ସା କେମିତି ହେବ, ରାଜ୍ୟ ସରକାର କେବେ ଦୃଷ୍ଟି ଦେବେ, ଆଉ କେବେ ଜଗା ସୁସ୍ଥ ହେବ ତାକୁ ହିଁ ଅପେକ୍ଷା। ଗଞ୍ଜାମରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।